ବାବୁ, କିଛି ଖାଇବାକୁ ଦିଅ ବାବୁ। ଭାରି ଭୋକ ଲାଗୁଛି ବାବୁ, କିଛି ଖାଇବାକୁ ଦିଅ। ସମୟ 1866 ମସିହା। ଓଡ଼ିଶା ଇତିହାସର ସବୁଠାରୁ ଭୟାନକ ଅଧ୍ୟାୟ। ଚାରିଆଡ଼େ ଭୋକିଲା ମଣିଷର ବିକଳ ଚିତ୍କାର। ଓଃ, ଚିତ୍କାର ନୁହଁ ତ, ସେଗୁଡ଼ାକ ସତେ ଯେମିତି ଲାଗୁଥିଲା କଙ୍କାଳ ମାନଙ୍କର ଅଟହାସ୍ୟ। ରାସ୍ତାଘାଟ ସବୁ କୁଢ଼ କୁଢ଼ ଶବମାନଙ୍କର ମଶାଣି ଭୂଇଁ ପାଲଟିଗଲା। କୁକୁର, ବିଲୁଆ, ଶାଗୁଣାମାନେ ଶବଗୁଡ଼ାକୁ ଝୁଣି ଝୁଣି ଖାଉଥିଲେ। ସକାଳୁ ସକାଳୁ ଶବକୁ କାନ୍ଧରେ ମଶାଣିକୁ ନେଇ ଯାଉଥିବା ଲୋକଟି ସଞ୍ଜକୁ ଆଉ କାହା କାନ୍ଧରେ ମଶାଣି ଯାଏ। राम नाम सत्य है, हरि नाम सत्य है। राम नाम सत्य है, हरि नाम सत्य है। ଖାଦ୍ୟ ବିକଳରେ ଚାରିଆଡ଼େ ଖାଲି ଭୋକ, ଭୋକର କରୁଣ ଚିତ୍କାର। ଭୋକ ବିକଳରେ ମୃତ୍ୟୁର ତାଣ୍ଡବ ଲୀଳା ରଚିଥିଲା ନହଙ୍କ ଦୁର୍ଭିକ୍ଷ। କୋଉଠି ବୁଢ଼ୀ ମା କୂଳରେ ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁ ତ କୋଉଠି ନବ ବିବାହିତା ଭୁଆସୁଣୀ ପାଦରୁ ଅଳତା ନ ଲିଭୁଣୁ ଲିଭି ଯାଇଛି ମଧାର ସିନ୍ଦୁର। କିଏ ମୁଣ୍ଡ ପିଟି ପିଟି କାନ୍ଦୁଛି ତ ଆଉ ପୁଣି କିଏ ଭୋକ ବିକଳରେ ପେଟ ପେଟ ହୋଇ ବୁଡୁଛି। 1865 ମସିହାରେ ସବୁକିଛି ଠିକଠାକ୍ ଥିଲା। ହେଲେ ହଠାତ୍ ସବୁକିଛି କେମିତି ବଦଳିଗଲା। ଆକାଶରୁ ମେଘ ଗୁଡ଼ାକ କେଉଁଆଡ଼େ ଉଭେଇଗଲା। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣରେ ନଈ ନାଳ ସବୁ ଶୁଖିଗଲା। ଚାଷ ଜମି ସବୁ ଶୁଖି ଫାଟିଗଲା। ସେତେବେଳେ ଶାସନ କରୁଥିବା ଇଂରେଜମାନଙ୍କର ଜନଗଣନା ଠିକ୍ ରୂପେ ହୋଇନଥିବା କାରଣରୁ ରାଜ୍ୟରେ ସଂଗୃହୀତ ଥିବା ସବୁ ଶସ୍ୟ ସରିଗଲା। ପରେ ପରେ ଏକ ବିଶାଳ ବନ୍ୟାରେ ବାକି ଶସ୍ୟ ଧୋଇ ହୋଇଗଲା। ସେବେଠୁ ଆରମ୍ଭ ହେଲା ଦୁର୍ଭିକ୍ଷ। ତାପରେ ଦୁନିଆ ଦେଖିଲା ହତାଶ ହୋଇସାରିଥିବା ଓଡ଼ିଶାକୁ। ସେତେବେଳକୁ ପୁରୀରେ ଗଜପତି ରାଜା ଦ୍ୱିତୀୟ ସିଂହଦେବଙ୍କର ରାଜତ୍ୱର ନବମ ବର୍ଷ ଚାଲିଥାଏ। ଆଉ ସେଥିପାଇଁ ଏହି ମହାବିନାଶକାରୀ ପ୍ରଳୟକୁ ନାଁ ଦିଆଗଲା ନଅଙ୍କ ଦୁର୍ଭିକ୍ଷ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିର୍ଲଜ ଇଂରେଜର ଗୁରା ସାହେବମାନେ ଚାରିଗୁଣା ଦରରେ ଲଣ୍ଡନକୁ ଟନ୍ ଟନ୍ ଚାଉଳ ରପ୍ତାନୀ କରିଥିଲେ। ପରବର୍ଷ ଭଲ ମୌସୁମୀ ଫଳରେ ଧାନର ଚାଷ ଭଲ ହେଲା। ଆଉ ଶେଷରେ ଅନ୍ତ ଘଟିଲା ନଅଙ୍କ ଦୁର୍ଭିକ୍ଷର।